ଫ୍ରେଶ୍ ହେଇଯାଇଛି। ଆଉ ଏବେ ମାଆ ଟିକେ ଆଗରୁ କଲ୍ କରିଥିଲା କି ମାଆ ବାବା ଆସୁଛନ୍ତି। କ'ଣ ହେଇଛି ନା କାଲି ଦିଦି ଆଉ ତକ୍ସ କାଲି ଘରକୁ ଆସିଥିଲେ। ଦିଦି ତକ୍ସର ମାନେ ମୁହଁ ପୋଛିଲା ବେଳେ ଏପଟେ ଚା ମୁଁ ଯୋଉ ଛାଣିକି ରଖିଥିଲି କପ୍ ଭିତରେ ହିଁ ପୁରା ସେ ପାଦ ପୁରେଇଦେଲା। ଆଉ ସକ୍ସ ପିନ୍ଧିଥିଲା କହିକି ବହୁତ ଜଲ୍ଦି ଆବଜର୍ବ କରିନେଲା ତ ଉପର ମାନେ ଯୋଉ ଯାଏ ସକ୍ସ ପିନ୍ଧିଥିଲା ପୁରା ହିଁ ମାନେ ଫୁଟକା ହେଇକି ହେଇଯାଇଥିଲା। ବାବା ମାଆ ଏବେ ଆସୁଛନ୍ତି ତ ଏବେ ଚାଲନ୍ତୁ ଦିଦି ଘରକୁ ଯିବା ଆଉ କ'ଣ କରୁଛି ଦିନ ସାରା ମୁଁ ଆପଣଙ୍କ ତାପରେ ଦିଦି ଘରକୁ ଆସିକି ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ଅଛି ବରା ସମୋସା ଆଉ ଇଡଲି ଆଉ ଏଠି ତକ୍ସ ଆଉ ଦିଦି। ତାପରେ ଲଞ୍ଚରେ ମୁଁ ବନେଇଥିଲି ଚିଙ୍ଗୁଡ଼ି ଯୋଉଟାକି ଚିଲିକାରୁ ଆସିଥିଲା। ଆଉ ଏପଟେ ବସିଦେଇଥିଲି ମଟନ୍। ଆଉ ମା ବାବା ବି ପହଞ୍ଚି ଯାଇଛନ୍ତି। ଆଉ ମା ଫ୍ରେଶ୍ ହେଇକି ଏବେ ଲଞ୍ଚ ପାଇଁ ବନଉଛି ସେ ଚିପ୍ସ। ଆଉ ବାକି ରୋଷେଇ ତ ମୁଁ ସାରି ଦେଇଥିଲି। ଆଉ ଏଠି ମଟନ୍ ପୁରା ରେଡ଼ି ହେଇଯାଇଛି। ଅଲରେଡ଼ି ଆପଣମାନେ ସର୍ଟସରେ ଦେଖି ସାରିଥିବେ। ଦିଲୁ ଆଉ ଏଠି ବାହାରେ ତକ୍ସ ମା ଆଉ ମୁଁ ଥିଲୁ। ବାଲକୋନିରେ ଛିଡ଼ା ହେଇଥିଲୁ। ପାଗ ବହୁତ ହିଁ ସୁନ୍ଦର ଥିଲା ସେଥିପାଇଁ ବାହାରେ ଟିକେ ଛିଡ଼ା ହେଇଥିଲୁ। ତାପରେ ଲଞ୍ଚ କରିଥିଲୁ। ଲଞ୍ଚରେ ଭାତ ମଟନ୍ ଚିଙ୍ଗୁଡ଼ି ଖଟା ଲଙ୍କା ଲେମ୍ବୁ ଆଉ ଚିପ୍ସ ହେଇଥିଲା। ଆଉ ଏଠି ଆମେ ଲଞ୍ଚ କରିଥିଲୁ ଦିଦି ମୁଁ ଆଉ ତକ୍ସ ମିଶିକି ଲଞ୍ଚ ଏଠି କରିଥିଲୁ। ଆଉ ଏଠି ବାବା ଆଉ ଅବିନାଶ ଲଞ୍ଚ କରିଥିଲେ। ତାପରେ ଇଭିନିଂରେ ପଳେଇ ଆସିଲୁ ଗୋଟେ ମେଳା ପଡ଼ିଛି ଶୀତ ମହୋତ୍ସବ ସେଠି ପଳେଇ ଆସିଲୁ। ଆଉ ସଣ୍ଡେ ପାଇଁ ବହୁତ ହିଁ ଭିଡ଼ ଥିଲେ। ଆଉ କିଛି ଘର ପାଇଁ ସାମାନ କିଣିବାର ଥିଲା ଆଉ ବୁଲାବୁଲି କରିକି ବି ଗଲୁ। ସାମାନ ମିନ୍ସ ଆଚାର ପାମ୍ପଡ଼ ମେଳା ମାନେ ଆଚାର ପାମ୍ପଡ଼ ହିଁ। ଆଉ ଘର ପାଇଁ ନେଇଗଲୁ ଆଚାର ପାମ୍ପଡ଼। ଦିଦି ଘରୁ ଆସିକି ମେଳା ପଳେଇଥିଲୁ। ମେଳାରୁ ଆସିକି ଏବେ ମୁଁ ଟିକେ ରେଡ଼ି ହେଇଯାଇଛି। ଏବେ ଯାଉଛୁ ଆମେ ମୁଭି ଦେଖିବା ପାଇଁ। କ'ଣ ନା କାଲିଠୁ ବୁକ୍ କରିଦେଇଥିଲୁ ପୁଷ୍ପା 2 ଅବଶ୍ୟ ପୁଷ୍ପା 2 ହିଁ କାଲିଠୁ ମାନେ ଆମେ ହେଲାଣି 1 ୱିକ୍ ଦେଖୁଥିଲୁ। ଟିକେଟ୍ ବିଲକୁଲ ମିଳୁନଥିଲା ସମ୍ବଲପୁରରେ। ଝାରସୁଗୁଡ଼ାରେ ଥିଲା ଭାବୁଥିଲୁ ଝାରସୁଗୁଡ଼ା ଯିବୁ ନା କ'ଣ ଏମିତି 50 କିଲୋମିଟର ହେଉଛି ଯିବୁ ନା ଏମିତି ଭାବିକି ଆଉ ଟିକେଟ୍ କରିନଥିଲୁ। କାଲି ରାତିରେ ଦେଖିଲୁ ତ ଟିକେଟ୍ ଅଛି ଏବେ ସମ୍ବଲପୁରରେ ହିଁ। ତ ଏବେ ହେଇଗଲାଣି 7:30 ପାଖାପାଖି 8:15ରେ ଅଛି। ଏବେ ଫାଷ୍ଟ କ'ଣ ଡିନର୍ କ'ଣ ଅଳ୍ପ କ'ଣ କରିବୁ ତାପରେ ମୁଁ ବି ଦେଖିଯିବୁ। ତାପରେ କ'ଣ କରୁଛୁ ମୁଁ ଆପଣମାନଙ୍କ ସେୟାର କରୁଛି। ଷ୍ଟେ ଟ୍ୟୁନ୍। ପ୍ଲିଜ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ମେହନତ କରିବାକୁ ପଡ଼ୁଛି ଲଙ୍ଗ୍ ଭିଡ଼ିଓ ପାଇଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ସିଟି ସେଣ୍ଟର ମଲ୍ରେ। ମଲ୍ ଯାଇକି ଡାଇରେକ୍ଟ ଆମେ ପଳେଇଲୁ ଫୁଡ୍ କୋର୍ଟ। କ'ଣ ପାଇଁ ନା ଆଉ 10-15 ମିନିଟ୍ ଟାଇମ୍ ଥିଲା ମୁଭିର ସେଥିପାଇଁ ଭାବିଲୁ କିଛି କ'ଣ ଟିକେ ଖାଇଦେବୁ। ଆଉ ସଣ୍ଡେ ପାଇଁ ଏଠି ବି ବହୁତ ହିଁ ଭିଡ଼ ଥିଲେ ବସିବା ପାଇଁ ସିଟ୍ ହିଁ ମିଳୁନଥିଲା। ଅବଭିୟସଲି ସବୁ ମଲ୍ରେ ଫୁଡ୍ କୋର୍ଟରେ ଭିଡ଼ ହିଁ ଥାଏ। ତାପରେ ଆମେ ଅର୍ଡ଼ର କରିଥିଲୁ ରୋଲ୍ ଖାଇସାରିଲା ପରେ ଅର୍ଡ଼ର କରିଥିଲୁ କିଛି ପିଇବା ପାଇଁ। ତାପରେ ମୁଁ କୋଲ୍ଡ କଫି ଅର୍ଡ଼ର କରିଥିଲି ଆଉ ସେ ତାଙ୍କର କ'ଣ ଲସି କେଶର ଲସି ନା କ'ଣ ସମଥିଙ୍ଗ ଥିଲା।俺のボッツォコとどここにもずっと見たかったんだ。やっと来れた。ତାପରେ ଆମେ ଇଣ୍ଟରଭାଲରେ ପାଣି ଆଉ ପପକର୍ନ ନେବା ପାଇଁ ଆସିଥିଲୁ। ଆଉ ଏଠି ବି ବହୁତ ହିଁ ଭିଡ଼ ହେଇଗଲେ। ଆଉ ଏଠି ଆମ ପପକର୍ନ ଆସିଯାଇଛି। ଆଉ ଏଠି ଅବିନାଶ ଆଉ କ'ଣ ନା ଆଡ଼ ବେଶୀ ଟାଇମ୍ ଦେଇଦେଉଛି ନହେଲେ ମୁଭି ବହୁତ ହି ଭଲ। ମୁଭିର ରିଭ୍ୟୁ ଦିଅ। କ'ଣ ଭଲ ଲାଗିଲା କେମିତି ଲାଗିଲା କ'ଣ କୁହ? ହଁ ଭଲ ଲାଗିଲା ଆଉ। ମୁଭି ସରିଲା ବେଳେ 12ଟା ହେଇଗଲା। ଆମକୁ ଆସିଲା ବେଳେ 12:15-20 ଏମିତି ହେଇଗଲା। ରାସ୍ତା ପୁରା ହିଁ ଖାଲି। ଏମିତି ରୋଡ଼ରେ ଯିବା ପାଇଁ ଭଲ ଲାଗେ ବଟ୍ କୁକୁରକୁ ଟିକେ ଡର ଲାଗେ। The next day. ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କାଲି ଆଉ
ବ୍ଲଗ୍ ମୁଁ ଏଣ୍ଡ କରିନଥିଲି କ'ଣ ପାଇଁ ନା ଆସିଲା ବେଳେ 12:30 ଅଲରେଡ଼ି ହେଇସାରିଲାଣି, ଟାୟାର୍ଡ଼ ଲାଗିଲାଣି ତ ଶୋଇପଡ଼ିଲି, ଆଉ ବ୍ଲଗ୍ ମୁଁ ଏଣ୍ଡ କରିନି। ଆଉ ମୁଁ ମୁଭି କଥା କହିବି, ମୁଭି ତ ବହୁତ ହିଁ ଭଲ ହେଇଛି। ଟିକେଟ୍ ତ ମିଳୁନଥିଲା, ଆମେ ଫ୍ରଣ୍ଟରୁ ଥାର୍ଡ଼ ଲାଇନ୍ରେ ହିଁ ବସିଥିଲୁ, ଦେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ବଟ୍ ଆଉ ଟିକେଟ୍ ବି ମିଳୁନଥିଲା, ଯାହା ଟିକେଟ୍ ମିଳିଲା ଆମେ ବୁକ୍ କରିଦେଇଥିଲୁ। ଆଉ ମୁଭି ଏବେ ମୋତେ ଆଉ ଥରେ ଯଦି ଦେଖିବା ପାଇଁ ଡାକିଲା ମୁଁ ଆଉ ଥରେ ଯିବା ପାଇଁ ରେଡ଼ି ଅଛି। ବହୁତ ହିଁ ଭଲ ମୁଭି ହେଇଛି। ଆଉ ମୁଁ ମୁଭି ପସନ୍ଦ ନୁହଁ, ମୁଭି ପସନ୍ଦ ନୁହଁ ମିନ୍ସ କନଷ୍ଟାଣ୍ଟ ବସିକି ଦେଖିଲା ବାଲା ମୁଁ ନୁହଁ। ମୁଁ ସେଥିପାଇଁ ହଲ୍ ଯିବା ପାଇଁ ନାହିଁ କରେ, ନା ଏତେ ଟାଇମ୍ ବସିପାରିବିନି। ଗୋଟେ ଏବେ ଇଚ୍ଛା ହେଉଛି, ଆଙ୍କୁ ବହୁତ ପସନ୍ଦ ମୁଭି ଦେଖିବା, ମ୍ୟାରେଜ୍ ଆଗରୁ ବହୁତ ସେ ମୁଭି ପ୍ରାୟ ଦିନ ହଲ୍କୁ ହିଁ ଯାଆନ୍ତି ମୁଭି ଦେଖିବା ପାଇଁ। ଏକା କ'ଣ କରିବେ, ଏମିତି ସାଙ୍ଗମାନଙ୍କ ସହିତ ମୁଭି ଦେଖିବା ଯିବା ପାଇଁ ଯାଆନ୍ତି। ବାକି ମୁଁ ଆସିଲା ପରଠୁ ମୋତେ ପସନ୍ଦ, ସିଏ ବି ମୁଭି ଦେଖା ବହୁତ କମାଇ ଦେଇଛନ୍ତି। ବଟ୍ ଏବେ ମୋତେ ଯିବା ପାଇଁ ଇଚ୍ଛା ହେଉଛି ହଲ୍କୁ, ଏବେ ଯାଉଛୁ। କ'ଣ ପାଇଁ ନା ସେ ମୋ ପାଇଁ ଛାଡ଼ି ଦେଇଥିଲେ, ମୋତେ ଇଚ୍ଛା ହେଉଛି ବି ଏବେ। ଆଗରୁ ମୋତେ ଭଲ ଲାଗେ କନଷ୍ଟାଣ୍ଟ ଏତେ ଟାଇମ୍ କିଏ ବସିବ, ବଟ୍ ମୋତେ ଏବେ ଇଚ୍ଛା ହେଉଛି। ଆଉ ବାବା ମାଆ ଦିଦି ଘରେ ଅଛନ୍ତି, ଏବେ ବାହାରିକି ଯିବେ ଦିଦି ଘରକୁ। ଆଜି ହିଁ ପଳେଇବେ ଲଞ୍ଚ, ମାନେ ସେ 2ଟା-3ଟା ବେଳେ ପଳେଇବେ। ସ୍କୁଲ ଆଜି ଗୋଟେ ଦିନ ଛୁଟି ନେଇଛନ୍ତି। ଆଉ ବ୍ରେକଫାଷ୍ଟ କିଛି ମୁଁ ବନେଇନି। ଅବିନାଶ କହିଲେ ସେ ବାହାରେ ଖାଇଦେବେ, ମୁଁ ଗଲେ ଦିଦି ଘରେ କ'ଣ ଖାଇବି। ଆଉ ଚାଲ ମୁଁ ଦେଖୁଛି ଦିଦି ଘରେ ଯାଇକି ବ୍ରେକଫାଷ୍ଟ କରିନଥିଲି ତ ଦିଦି ଘରେ ଆସିକି ବ୍ରେକଫାଷ୍ଟ କଲି, ବରା, ସିଙ୍ଗଡ଼ା ଆଉ ଇଟଲି, ଆଉ ଏଠି ତକ୍ସ ଆଉ ଦିଦି। ତାପରେ ମୋର ଗୋଟେ ସାମାନ ଦିଦି ଆଡ୍ରେସ୍ରେ ମୁଁ ଅର୍ଡ଼ର କରିଥିଲି ତ ଆସିଯାଇଥିଲା ଡର୍ମାକୋର, ଯୋଉଟା ଆଗରୁ ବି ମୁଁ ବହୁତ ଥର ଦେଖେଇଛି। ଡର୍ମାକୋର ସିରମ୍ ମୋର ଅଲ୍ ଟାଇମ୍ ଫେଭରେଟ୍, ଏଇଟା 4th ନମ୍ବର ବଟଲ୍। ତାପରେ ମା ବି ମାର୍କେଟ ଯାଇଥିଲା, ମା ବାବା 2 ଜଣ ଯାକ ଯାଇଥିଲେ। ତ ଏଇ ଶାଢ଼ୀଟା ସେ ନେଇକି ଆସିଛି ଏମିତି ଡେଲି ୟୁଜ୍ ବଗେରା କରିବା ପାଇଁ। ପ୍ଲେନ୍ ଅଛି, ଭଲ ହିଁ ଲାଗୁଛି, କଲର୍ଟା ମୋତେ ଭଲ ଲାଗିଲା। ଏଇଟା ଆଞ୍ଚଲ୍ ଅଛି। ଆଉ ଗୋଟେ ସେ ବେଡ଼ସିଟ୍ ବି ନେଇକି ଆସିଛି, ପାଖାପାଖି ମୋ ଟାଇପ୍ର ମୁଁ ଦେଖେଇଥିଲି ଭିଡ଼ିଓରେ, ସେଇ ଟାଇପ୍ର ହିଁ ଅଛି। ତାପରେ ଆମେ ଲଞ୍ଚ କରିଥିଲୁ, ଆଜି ମଣ୍ଡେ ସେଥିପାଇଁ ଭେଜ୍ ହିଁ ସବୁ, ଭାତ, ଡାଲି, ମସରୁମ୍, ଚିପ୍ସ ଆଉ ଏଇଟା ଶିମ୍ବ ଭଜା, ସବୁ ଲଞ୍ଚ ମା ହିଁ ବନେଇଥିଲା। ତାପରେ ଲଞ୍ଚ ସାରିକି ମା ବାବା ଏବେ ଯାଉଛନ୍ତି, କ'ଣ ପାଇଁ ନା ପହଞ୍ଚିଲା ବେଳେ 3 ଘଣ୍ଟା ପାଖାପାଖି ହେଇଯିବ। ଆଉ କାର୍ ନାହିଁ, କାର୍ ଖରାପ ହେଇଯାଇଛି, ସେଥିପାଇଁ ଥଣ୍ଡା ବି ଲାଗିବ ବେଶୀ ସନ୍ଧ୍ୟା ହେଇଗଲେ। ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ଲଞ୍ଚ ସାରିକି ଜଲ୍ଦି ସେ 2ଟା ପାଖାପାଖି ବେଳେ ପଳେଇଲେ। ତାପରେ ଇଭିନିଂରେ ଆମେ ଖାଇଥିଲୁ ମଞ୍ଚୁରିଆନ୍। ଆଉ ସମ୍ବଲପୁର ସାଇଡ଼୍ରେ ଭେଜ୍ ହିସାବରେ ମଞ୍ଚୁରିଆନ୍ ହିଁ ଭଲ ଦିଅନ୍ତି, ଆଉ କିଛି ବି ଭଲ ଦିଅନ୍ତିନି। ତାପରେ ଅବିନାଶ ଆସିଲେ ତ ମୁଁ ଦିଦି ଘରୁ ପଳେଇ ଆସିଲି। ଆଉ ମାର୍କେଟରେ ମୋର ଟିକେ କାମ ଥିଲା, କାମ ମିନ୍ସ ଛୋଟ ମୋଟ ଟିକେ ସପିଂ ଥିଲା, ସେଥିପାଇଁ ପଳେଇ ଆସିଲୁ। ତାପରେ ଆସିକି ପହଞ୍ଚିଗଲୁ ମାକ୍ସରେ, କିଛି ୱିଣ୍ଟର କଲେକ୍ସନ୍ ଦେଖିବାର ଥିଲା, ସେଥିପାଇଁ ମାକ୍ସ ପଳେଇ ଆସିଲୁ। ମାର୍କେଟରୁ ପଳେଇ ଆସିଲି। ଆଉ କ'ଣ ଆଣିଛି ମୁଁ ଦେଖୁଛି। ଆଉ କ'ଣ ହେଇଛି ନା ସମସ୍ତଙ୍କ ଡିମାଣ୍ଡ, 2-3 ଜଣ ମୋତେ କମେଣ୍ଟ କରିଥିଲେ କି ଠିକ୍ରେ ଭଏସ୍ ଶୁଭୁନି, ତ ସେଥିପାଇଁ ମାଇକ୍ଟା ବି ମୁଁ ନେଇକି ଆସିଲି। ଆଉ ପ୍ଲିଜ୍ କମେଣ୍ଟରେ ଜଣେଇବେ, ମାନେ ବ୍ଲଗ୍ ଆଉ କିଛି ଡେଭଲପ୍ କରିବି ନା କ'ଣ, ନା ମିନି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ନା ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଲଙ୍ଗ୍ ଭିଡ଼ିଓ ଲଙ୍ଗ୍ ବ୍ଲଗ୍, ନା ମିନି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, କି କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଯେତିକି ହେଇପାରିବ ମୁଁ ପସିବୁଲ୍ ମୁଁ ଚେଞ୍ଜ କରିବି। ଆଉ ମାଇକ୍ ତ ଏବେ ନେଇକି ଆସିଛି। ଆଇ ହୋପ୍ ଏବେ ବ୍ୟାକ୍ଗ୍ରାଉଣ୍ଡ ସାଉଣ୍ଡ ବେଶୀ ଶୁଭୁନଥିବ, ଆଉ ଭଏସ୍ ବି କ୍ଲିଅର୍ ଶୁଭୁଥିବ। ଆଉ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖୁଛି। ମାକ୍ସରୁ ଏଇଟା ଗୋଟେ ନେଇଛି ସ୍ୱେଟ୍ ସାର୍ଟ କିଛି ବି କହିପାରିବେ। କପଡ଼ା ବହୁତ ହିଁ ଭଲ ଅଛି, ଆଉ ବହୁତ ଭଲ ଲାଗୁଛି ଏଇଟା। ଏ କଲର୍ ହିଁ ମୋତେ ଭଲ ଲାଗିଲା, ସେଥିପାଇଁ ନେଇକି ଆସିଲି। ଆଉ କ'ଣ ଆଣିଛି ଦେଖୁଛି। ଆଉ ଏଇଟା ବି ଗୋଟେ, ଏଇଟା ବି ଷ୍ଟାଇଲ୍ଟା ଭଲ ଲାଗିଲା, ଏମିତି ଅନଲାଇନ୍ରେ ଦେଖିଲି ତ ନଥିଲା ଏମିତି, ତ ଏଇଟା ବି ଆଣିଲି। ଅନଲାଇନ୍ରେ ଆଗ ଯେଉଁଟା ଦେଖିଲି ସେଠି ତ ପ୍ରାୟ ମିଳିଯାଏ, କିନ୍ତୁ ଏମିତି ତ ନଥିଲା, ଅନଲାଇନ୍ରେ ଦେଖିଲି ସର୍ଚ୍ଚ ମାରିକି ସେଠି, ତ ଏଇଟା ମୁଁ ନେଇକି ଆସିଲି। ଏଇଟା ଗୋଟେ ସ୍କର୍ଟ ଅର୍ଡ଼ର କରିଥିଲି ଅନଲାଇନ୍ ମେସୋରୁ ଅର୍ଡ଼ର କରିଥିଲି। ଆଉ ତଳ ଷ୍ଟାଇଲ୍ଟା ଦେଖନ୍ତୁ, ଏଇ ଟାଇପ୍ର ଆସିଥିଲି ଗୋଟେ ମିନ୍ତ୍ରାରୁ ରଖିଥିଲି, ପାଖାପାଖି 1 ଇୟର୍ ହେଇଯିବଣି। ଏଇ ଟାଇପ୍ର ମିନ୍ସ ପାଖାପାଖି ଥିଲା ଡିଜାଇନ୍, ବହୁତ ଭଲ ଷ୍ଟାଇଲ୍ ଥିଲା, ସେଟା ଟିକେ ୟୁନିକ୍ ଥିଲା। ସେଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ସେଟା ଫ୍ଲିପକାର୍ଟରେ ବି ଦେଖିଲି, ସେଟା ବି ଆଉଟ୍ ଅଫ୍ ଷ୍ଟକ୍, ଆମାଜନ୍ ବି ସେଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି, ତ ବାଧ୍ୟ ହେଇକି ମୁଁ ଏଇଟା ମେସୋରୁ ଅର୍ଡ଼ର କଲି। ଆଉ ଆଗରୁ ବି ଏମିତି ପିନ୍ଧିବା ପାଇଁ କିଛି ମୌକା ମିଳୁନଥିଲା, ସେଥିପାଇଁ ଅର୍ଡ଼ର କରିନଥିଲି। ଏବେ ଦରକାର ପଡ଼ିଲା ତ ମୁଁ ଏଇଟା ମେସୋରୁ ଅର୍ଡ଼ର କରିଛି। କ୍ୱାଲିଟି ଠିକ୍ ଠାକ୍ ଅଛି, ପୁରା ୱାଓ ନାହିଁ କି ପୁରା ଖରାପ ନାହିଁ। ଆଉ ଏତିକି ଥିଲା ଆଜିର ବ୍ଲଗ୍। ଦିନ ସାରା କ'ଣ କଲି ତ ଦେଖେଇଲି ମୁଁ, କାଲି କ'ଣ କଲି, ଆଜି କ'ଣ କଲି, ସବୁ ଦେଖେଇଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଭିଡ଼ିଓ ଦରକାର, କେମିତି କ'ଣ ମିନି ବ୍ଲଗ୍ ଆଣିବି ନା ଲଙ୍ଗ୍ ଭିଡ଼ିଓ ଆଣିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।